ଆଜ୍ଞା ସମସ୍ତେ ଜାଣିଥିବେ କାହାର ଆମେ ଯଦି ଟଙ୍କାଟା ରଖିବା ତାହେଲେ ଆମର ବି କିଏ 2 ଟଙ୍କା ରଖିବ। ଏ କଥାଟା ସମସ୍ତେ ଜାଣିଛୁ, କିନ୍ତୁ ଆଜ୍ଞା ମୁଁ ନିଜେ ଅଙ୍ଗେ ଲିଭେଇଛି ଏ କଥାଟା। ଘଟଣାଟା କ'ଣ ନା, ଦିନେ ଗୋଟେ ଭାଇର ଜଗତସିଂହପୁର ପିଲା ଗୋଟେ ଜଣେ ମୋବାଇଲ ଦୋକାନୀ ଭାଇ, ତାଙ୍କ ପଇସା ମୁଁ କିଛି ରଖିଥିଲି ତାଙ୍କୁ ଦେଇନଥିଲି। ଆଉ କିଛି ଅସୁବିଧା ସେମିତି ଥିଲା, ତା ପଇସା ରହିଯାଇଥିଲା ଆଉ। ଭାଇ ବିଶ୍ୱାସ କରିବେନି, ସେଥିଲାଗି ମୋର ମିନିମମ୍ ତାର ଥିଲା 5-6 ହଜାର ଥିଲା ପାଇବାର ମୋ ଠାରୁ, କିନ୍ତୁ ମୋର ଏପଟେ 50-60 ହଜାର ଟଙ୍କା ରହିଗଲା। ଏତେ ମାଗି ମାଗି ଜମା ଦେଲେନି, ଲୋକମାନେ ବହୁତ ପ୍ରକାର ପ୍ରୋବ୍ଲେମ୍ କଲେ। ମୋ ମୁଣ୍ଡକୁ ଦିନେ କ'ଣ ଆସିଲା, ମୁଁ କହିଲି କାଳେ ଏଇ ପ୍ରୋବ୍ଲେମ୍ ଲାଗି ଏଇ ପ୍ରୋବ୍ଲେମ୍ଟା ହେଉଛି କି। ମୁଁ କ'ଣ କଲି, ସେ ଯେଉଁ ଭାଇଟାର ଥିଲା 5-6 ହଜାର ତାକୁ ଆଜ୍ଞା କ୍ଲିଅର୍ କରିଦେଲି। ଆଉ ଯେଉଁଦିନ କ୍ଲିଅର୍ କରିଛି ଆଜ୍ଞା, ସେଇଦିନ ସେଇ ଲୋକ ତାଙ୍କ ଆଡ଼ୁ ଫୋନ୍ କରି ମୋତେ ପେମେଣ୍ଟ କରିଛନ୍ତି। ଆଉ ମୁଁ ସେଇଠୁ ଜାଣିଗଲି ଆଜ୍ଞା, ଆପଣ ଯଦି କାହାର ଟଙ୍କାଟା ରଖୁଛନ୍ତି ତାହେଲେ ଆପଣଙ୍କ 2 ଟଙ୍କା ନିହାତି ରହିବ, ନିହାତି 2 ଟଙ୍କା ରହିବ। ବଦଳିବା ଲୋକ ବଦଳି ଯାଆନ୍ତୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଜୟ ଶ୍ରୀ ଜଗନ୍ନାଥ।